ଚକରେ ଜମୁଛି ଦଶହରା ମାହୋଲ। ପୂଜା ମଣ୍ଡପ ଗୁଡ଼ିକରେ ଶେଷ ହେଲାଣି ପ୍ରସ୍ତୁତି। ଆସନ୍ତାକାଲିଠାରୁ ସିଧାସଳଖ ମା ଜଗଜନନୀଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବାଉନ ବଜାର ତେପନ ଗଳିର ସହରରେ ଚଳିତ ଥର ଆଲୋକମାଳାରେ ସଜେଇ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଥିବା ବେଳେ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ଚଳିତ ଥର ସହରରେ 175ରୁ ଉର୍ଦ୍ଧ୍ୱ ମେଢ଼ ତିଆରି ହୋଇଥିବା ବେଳେ ସେଥିରୁ 28ଟି ଚାନ୍ଦି ମେଢ଼ ରହିଛି। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମଣ୍ଡପରେ ମାଙ୍କ ପୂଜା ହେବ ଓ ଏକାଦଶୀ ଦିନ ଭସାଣୀ ଶୋଭାଯାତ୍ରାର ଆୟୋଜନ କରାଯିବ। ଶାନ୍ତି ଶୃଙ୍ଖଳା ସହ ଏହି ଭାଇଚାରାର ସହରରେ ଦଶହରା ପାଳନ ପାଇଁ ଲକ୍ଷ୍ୟ ରଖିଛନ୍ତି ସବୁ ପୂଜା କମିଟି। ମିଠା ଭୋଗ, ମାଛ ଭୋଗ ସହ ଦହି ପଖାଳ ଭୋଗ କରିବା ପାଇଁ ଯୋଜନା କରିଛନ୍ତି ସମସ୍ତ ପୂଜା କମିଟି। ଚଳିତ ଥର କଟକଣା ଉଠିଥିବାରୁ ଲୋକଙ୍କ ସମାଗମ ଅଧିକ ହେବ, ତେବେ ସରକାରଙ୍କ ପକ୍ଷରୁ ଜାରି ଗାଇଡ୍ଲାଇନ୍ ମୁତାବକ ପୂଜା କରାଯିବ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ। ଦୁଇ ବର୍ଷ ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ଏ ବର୍ଷ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ଏଇଟା କଟକର ସବୁଠୁ ବଡ଼ ପର୍ବ ଦଶହରା, ତ ଏ ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ସବୁ ଜିନିଷ ବି ସରିଲାଣି, ଆଉ ଅବିକା ପୂଜା କେମିତି ଆଜିଠୁ ଆରମ୍ଭ ହେବ ସେଇ ଉପରେ ଆମେ ଧ୍ୟାନ ଦେବୁ, ଯେମିତି ସବୁ ପ୍ରସ୍ତୁତି ଆମର ସରିଲାଣି। ଥର ଯେହେତୁ କୋଭିଡ଼ କଟକଣା ହଟିଯାଇଛି, ସେଥିମଧ୍ୟରେ ଉତ୍ସାହିତ ଅଧିକ ଅଛୁ। ଆଉ ଏଥର ଟିକେ ନିୟନ୍ତ୍ରଣ କରିବୁ, ଟ୍ରାଫିକ୍ ନିୟନ୍ତ୍ରଣଟା ଟିକେ ଅଧିକ ଏଥର କରିବା ପାଇଁ, କି କାହିଁକିନା ଏଥର ବହୁତ ଜାମ୍ ହେବେ, ଲୋକଙ୍କର ଭିଡ଼ଟାର ଜମି ରହିବ, ସେଥିପାଇଁ ଏଥର ଟିକେ ଅଧିକ ଏକ୍ସାଇଟେଡ୍ ଅଛୁ। ଦେଖିବୁ କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ପୂଜାଟାକୁ ସମାପ୍ତ କରାଇବୁ ଆଉ। ସେଭଳି ପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରକୁ ଜଗିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, ଏହାସହ 6 ଜଣ ଅତିରିକ୍ତ ଡିସିପି ର୍ୟାଙ୍କ ଅଧିକାରୀ, 40 ଡିଏସ୍ପି ର୍ୟାଙ୍କ ଅଧିକାରୀ, 55 ଜଣ ଇନ୍ସପେକ୍ଟର, 297 ଜଣ ଏଏସ୍ଆଇ, 84 ଜଣ ହାବିଲଦାରଙ୍କ ସମେତ ଟ୍ରାଫିକ୍ ପୋଲିସ ଓ ହୋମଗାର୍ଡ ମୁତୟନ ରହିବେ। ଏହା ବ୍ୟତୀତ କ୍ୟୁଏଟି, ଏଟିଏସ୍, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ରହିବେ। ତେବେ ପୂଜା ସମୟରେ 31ଟି ଏଡ୍ପୋଷ୍ଟ କରାଯିବା ସହ ଭସାଣୀ ପାଇଁ ଅତିରିକ୍ତ 14ଟି ଏଡ୍ପୋଷ୍ଟ କରାଯିବ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଲାଇଟ୍ ଓ ସାଉଣ୍ଡ ବ୍ୟବହାର ପାଇଁ ସରକାର ଅନୁମତି ଦେଇଛନ୍ତି, ତେବେ ଆଇନ ଭଙ୍ଗକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ। ଆମର ଏଣ୍ଟାର କଟକ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି ଟ୍ରାଫିକ୍ ଦୃଷ୍ଟିକୋଣରୁ, ଆଉ ପ୍ରତ୍ୟେକ ବିଭାଗର ଚାର୍ଜରେ ଜଣେ ଜଣେ ଡିଏସ୍ପି, ଏସ୍ସି ବା ଇନ୍ସପେକ୍ଟର ରହିବେ, ଯେଉଁମାନେ କଣ୍ଟିନ୍ୟୁଅସ୍ଲି ମନିଟର କରିବେ ଯେମିତି କେତେବେଳେ ଆମେ ଅଟକି ନଯାଉ। କାହିଁକିନା ଅଟକି ଗଲେ ଆପଣ ଜାଣିଛନ୍ତି ଏତେ ବଡ଼ ସହର, ଏତେ ଘଞ୍ଚ ଜନସଂଖ୍ୟା ଥିବା ସହର, ତେଣୁ ସେଇଥିପାଇଁ ଆମର ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ ପୂଜା ପେଣ୍ଡାଲରେ ହୋଇଥାଏ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଲୋକେ ଆସି ପୂଜା ଦେଖନ୍ତୁ। ଏହି ସମୟରେ କଲଚରାଲ ପ୍ରୋଗ୍ରାମ ବହୁ ମାତ୍ରାରେ ଚାଲିଥାଏ। ରାଜ୍ୟ ସରକାର ପରମିସନ ଦେଇଛନ୍ତି, ଯେଉଁ ରାତି 10ଟା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ଅନୁସାରେ ମାଇକ୍ ବାଜିପାରେ ବା କଲଚରାଲ ପ୍ରୋଗ୍ରାମ ହୋଇପାରେ। ତା ଉପରେ ଯେମିତି ସରକାରଙ୍କର ଗୋଟେ ପାୱାର ରହିଛି ରିଲାକ୍ସେସନ ଦେବାକୁ, ସେ ରିଲାକ୍ସେସନ ସରକାରଙ୍କ ପକ୍ଷରୁ ଦିଆଯାଇଛି, ତେଣୁ ରାତି 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ଚାଲିପାରିବ, ଆପଣ ମାଇକ୍ ୟୁଜ୍ କରିପାରିବେ। ଏଇଟା ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜାଇ ପାରିବେ, ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୋଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 ପ୍ଲାଟୁନ୍ ଫୋର୍ସ, ଆଡିସନାଲ ଡିସିପି ଡିସି ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। ଧୁମଧାମରେ ପୂଜା ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ ଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତ କମିଶନ ପୋଲିସ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।